ସମସ୍ତଙ୍କୁ ନମସ୍କାର। ମୋ ନାମ ଅଭିଜିତ, ମୁଁ ରାୟଗଡ଼ା ଚଳଚ୍ଚିତ୍ର କହୁଛି। ମୁଁ ଆଜି ମୋର ପରିଗ୍ରହଣର ସାକ୍ଷ୍ୟ ଦେବାକୁ ଚାହୁଁଛି। ମୁଁ ସାକ୍ଷ୍ୟ ଦେବା ପୂର୍ବରୁ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହୁଁଛି। ଦଶର 14, କାରଣ କେବଳ ଏକଭଳି ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ମୁଁ ଏହି ଚର୍ଚ୍ଚକୁ ଭେଟିବା ପୂର୍ବରୁ ମୁଁ ଲୁଥେରାନ୍ ଚର୍ଚ୍ଚକୁ ଯାଉଥିଲି। ସେଠାରେ ବ୍ୟବସ୍ଥା ପାଳନ କରିବା ପାଇଁ କୁହାଯାଉଥିଲା। ମୁଁ ନିଜର ବଳ ଦ୍ୱାରା ବ୍ୟବସ୍ଥା ପାଳନ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ବିଫଳ ହେଉଥିଲି। ମୁଁ ନ ରାଗିବା ପାଇଁ ଚେଷ୍ଟା କରୁଥିଲି, ହେଲେ ବି ମୁଁ ବହୁତ ରାଗୁଥିଲି। ମା ବାପା ଯେତେବେଳେ ମୋତେ ପାଠ ପଢ଼ିବା ପାଇଁ କହୁଥିଲେ, ମୋତେ ବହୁତ ରାଗ ଲାଗୁଥିଲା, କାହିଁକି ମୁଁ ଖେଳିବା ପାଇଁ ଚାହୁଁଥିଲି। ଯେତେବେଳେ ମୋ ରାଗ କଣ୍ଟ୍ରୋଲ କରିପାରୁନଥିଲି, ରାଗ ମୋତେ ନିତ୍ୟାନ୍ତ ହେଉଥିଲା। ତେବେ ଗୋଟିଏ ଥର ଏଲଡରାଙ୍କେ ଆସିଥିଲେ ବାକ୍ୟ ପ୍ରଚାର କରିବା ପାଇଁ। ମୁଁ ଶୁଣିଲି ଏଭ୍ରି 10 ଆଉ 14 ଲେଖା ହେଇଛି କି ଏ ବାକ୍ୟ ଲେଖା ହେଇଥିଲା, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପୈତୃଭୂତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ହେଲେ ସେଠି ମୁଁ ବି ସାମିଲ ଥିଲି, ମୋର ବି ପାପ ତାଙ୍କେ ବୋହିକି ନେଇଯାଇଥିଲେ। ହେଲେ ଯିଏ ଏ କଥା ବିଶ୍ୱାସ କରୁଛି ଏକ ବଳି, ତାର ସବୁ ପାପ ଯାଇସାରିଛି। ହେଲେ ମୁଁ ବି ଏ କଥାକୁ ମୋର ମନରେ ରଖିକି ବିଶ୍ୱାସ କରିଲି, ତାପରେ ମୁଁ ପବିତ୍ରୀକୃତ ହେଲି। ଯୀଶୁ ଖ୍ରୀଷ୍ଟ ମୋତେ ବି ମୋର ପାପରୁ ମୁକ୍ତ କରିଛନ୍ତି। ମୁଁ ଆଜି ଧାର୍ମିକ ହେଇଛି ବୋଲି ବିଶ୍ୱାସ କରିଲି। ସମସ୍ତଙ୍କୁ ଧନ୍ୟବାଦ।